ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କ ଜୀବନରେ କିଛି ନା କିଛି ସମସ୍ୟା ଥାଏ। ସେଥିମଧ୍ୟରୁ ମୁଖ୍ୟ ସମସ୍ୟାଟି ହେଉଛି ପାଠ ମନେ ନ ରହିବା। ପାଠ ମନେ ନ ରହିବା ହେଉଛି ଏକ ପ୍ରମୁଖ ସମସ୍ୟା। ଏହି ଭିଡ଼ିଓରେ ମୁଁ ତିନୋଟି ଟେକ୍ନିକ୍ କହିବି, ଯାହାକୁ ଆପ୍ଲାଏ କରିବା ଦ୍ୱାରା ଆପଣ ପାଠ ଅତି ସହଜରେ ମନେ ରଖିପାରିବେ। ପ୍ରଥମ ଟେକ୍ନିକ୍ଟି ହେଉଛି, ଆପଣ ଯାହା ବି ପାଠ ପଢ଼ୁଛନ୍ତି ତାକୁ ରିକଲ୍ କରନ୍ତୁ। ରିକଲ୍ କରିବା ମାନେ ହେଉଛି ତୁମେ ଯାହା ବି ପାଠ ପଢ଼ୁଛ ତାକୁ ବହି ବନ୍ଦ କରିକି ମନେ ପକାଇବାକୁ ଚେଷ୍ଟା କରନ୍ତୁ। ପ୍ରଥମେ ପ୍ରଥମେ କିଛି ପାଠ ମନେ ପଡ଼ିବ ଓ ଆଉ କିଛି ପାଠ ମନେ ପଡ଼ିବ ନାହିଁ। ଏମିତି ବାରମ୍ବାର ପଢ଼ି ସାରି ରିକଲ୍ କରିଚାଲନ୍ତୁ। ଏହାଦ୍ୱାରା ଆପଣଙ୍କୁ ସବୁ ପାଠ ମନେ ପଡ଼ିଯିବ। ଆଉ ମଧ୍ୟ ଆପଣ ଯାହା ବି ପଢ଼ୁଛନ୍ତି ତାକୁ ନ ଦେଖିକି ଲେଖିବାକୁ ଚେଷ୍ଟା କରନ୍ତୁ। ଯାହା ବି ଆପଣ ପଢ଼ିଲେ ବହି ବନ୍ଦ କରିକି ତାକୁ ମନେ ପକାଇ ଲେଖିବାକୁ ଚେଷ୍ଟା କରନ୍ତୁ। ସେକେଣ୍ଡ ଟେକ୍ନିକ୍ଟି ହେଉଛି, ଆପଣ ଯାହା ବି ପଢ଼ିଛନ୍ତି ଆପଣଙ୍କ କ୍ଲାସ୍ରେ ଥିବା ଅନ୍ୟ ପିଲାମାନଙ୍କୁ ସେଇ ପାଠକୁ ଆପଣ ବୁଝାନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ସ୍ମରଣ ଶକ୍ତି ବଢ଼ିଥାଏ ଓ ଆପଣ ପାଠ ମଧ୍ୟ ଭଲ ଭାବରେ ମନେ ରଖିପାରିବେ। ଯଦି ଆପଣ ସେ ବିଷୟଟି ଭଲ ଭାବରେ ବୁଝିନାହାନ୍ତି ତ ତାହେଲେ ଅନ୍ୟକୁ ଆପଣ କିପରି ବୁଝେଇବେ? ଯଦି ଆପଣ ଅନ୍ୟକୁ ଭଲ ଭାବରେ ବୁଝେଇ ପାରୁଛନ୍ତି, ତାହେଲେ ଆପଣ ଜାଣିନିଅନ୍ତୁ କି ଆପଣ କନସେପ୍ଟଟିକୁ ଭଲ ଭାବରେ ବୁଝି ଯାଇଛନ୍ତି ଓ ଆପଣଙ୍କୁ ଏ ବିଷୟଟି ମଧ୍ୟ ଭଲ ଭାବରେ ମନେ ରହିପାରିଛି। ନମ୍ବର ଥାର୍ଡ଼ ଟେକ୍ନିକ୍ଟି ହେଉଛି, ଯାହା ବି ଆପଣ ପଢ଼ୁଛନ୍ତି ତାକୁ ରିଭିଜନ୍ କରନ୍ତୁ। ସପ୍ତାହରେ ଥରେ ହେଉ କି 2-3 ଦିନରେ ଥରେ ହେଉ, ପାଠକୁ ନିହାତି ରିଭିଜନ୍ କରନ୍ତୁ। ଏପରି ପଢ଼ିବା ଦ୍ୱାରା ଆପଣ ପାଠଟିକୁ ଭଲ ଭାବରେ ମନେ ରଖିପାରିବେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବାର ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।